ଅନ୍ନଦାତାଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ଚାଷୀଙ୍କ ଆୟ ବୃଦ୍ଧି ପାଇଁ 7 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। 2817 କୋଟି ମୂଲ୍ୟର ଡିଜିଟାଲ କୃଷି ମିଶନକୁ ମିଳିଲା ମଞ୍ଜୁରୀ। କୃଷି ସମ୍ବନ୍ଧିତ 7 କାର୍ଯ୍ୟକ୍ରମ ପାଇଁ ମୋଦି ସରକାର ଖର୍ଚ୍ଚ କରିବେ 14,000 କୋଟି। ଦେଶରେ ଅନ୍ନଦାତାଙ୍କ ଆୟ ବୃଦ୍ଧି ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷି ସହିତ ସମ୍ବନ୍ଧିତ 7 ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଦେଶରେ କୃଷକଙ୍କ ଜୀବନଧାରଣର ମାନ ବୃଦ୍ଧି ପାଇଁ ମୋଦି ସରକାର ଖର୍ଚ୍ଚ କରିବେ 14,000 କୋଟି ଟଙ୍କା। ଖାଦ୍ୟ, ପୋଷଣ ଓ ଫସଲ ବିଜ୍ଞାନ ଯୋଜନା ପାଇଁ ଖର୍ଚ୍ଚ ହେବ 3,979 କୋଟି ଟଙ୍କା। କେନ୍ଦ୍ର କ୍ୟାବିନେଟ୍ 2817 କୋଟି ମୂଲ୍ୟର ଡିଜିଟାଲ କୃଷି ମିଶନ ପ୍ରସ୍ତାବରେ ଲଗାଇଛି ମୋହର। କୃଷି ଶିକ୍ଷା ଓ ପରିଚାଳନାକୁ ସଶକ୍ତ କରିବାକୁ ଖର୍ଚ୍ଚ ହେବ 2,292 କୋଟି ଟଙ୍କା। ପ୍ରାଣୀଧନ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଯୋଜନା ପାଇଁ 1,702 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। ହର୍ଟିକଲଚରର ବିକାଶ ପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରିବେ 860 କୋଟି ଟଙ୍କା। କୃଷି ବିଜ୍ଞାନ କେନ୍ଦ୍ର ପାଇଁ 1,202 କୋଟି ଟଙ୍କା ଆବଣ୍ଟନକୁ ମିଳିଛି ମୋଦି କ୍ୟାବିନେଟ୍ ମଞ୍ଜୁରୀ। ପ୍ରାକୃତିକ ଖାଦ୍ୟ ଉତ୍ସକୁ ବଳ ଯୋଗାଇବାକୁ ଖର୍ଚ୍ଚ ହେବ 1,115 କୋଟି ଟଙ୍କା। आज की कैबिनेट मीटिंग में 7 बड़े फैसले लिए गए किसानों की जिंदगी में और उनकी इनकम को किसानों की जिंदगी में सुधार लाने के लिए और उनकी इनकम को बढ़ाने के लिए। जैसा आप जानते हैं कि माननीय वित्त मंत्री जी ने बजट भाषण के दौरान एक वृहत प्लान रखा था कि किसानों की जिंदगी में टेक्नोलॉजी, साइंटिफिक मेथड और इन सब की मदद से, एक वैज्ञानिक दृष्टिकोण की मदद से कैसे एक परमानेंट, एक अच्छा, एक ट्रांसफॉर्मेशनल चेंज लाया जा सकता है। उसी कड़ी में ये 7 के 7 फैसले आज के कैबिनेट बैठक में निया जाई थी वा निष्पत्ति भविष्यतरे देशर कृषकों को भाग्य परिवर्तन करिबाकु सक्षम हेबो बोली कहिसंती केंद्र मंत्री अश्विनी वैष्णव। 2047 सुद्धा देशर कृषकों को जलवायु अनुकूल फसल विज्ञान, खाद्य सुरक्षा, ପୋଷଣ ସୁରକ୍ଷାରେ ସଶକ୍ତ କରିବାକୁ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଉତ୍ତମ ଗୁଣବତ୍ତାଯୁକ୍ତ ଫସଲ ଉତ୍ପାଦନ ବୃଦ୍ଧି ସହ ଫସଲ ସଂରକ୍ଷଣ ପାଇଁ ହେବ ଉନ୍ନତ ବ୍ୟବସ୍ଥା। ଇସମେ କ୍ରପ ସାଇନ୍ସେସ ବିଶେଷକର ସାଇଣ୍ଟିଫିକ ଇନପୁଟ ମିଲେ ଜିସେ କି ଭାରତ କୋ 2047 ତକ ଜବ ତକ ଜବ ହମେ ବିକଶିତ ଭାରତ କା ଜୋ ହମନେ ଲକ୍ଷ୍ୟ ରଖା ହେ ଇସକେ ଲିଏ କୈସେ ହମ ଅପନେ କିସାନୋଂ କୋ ତୈୟାର କରେ କୈସେ ଅପନି ଏଗ୍ରିକଲଚର କମ୍ୟୁନିଟି କୋ ତୈୟାର କରେ जिससे क्लाइमेट रेजिलिएंट, जैसा हमने देखा है कि क्लाइमेट चेंज का प्रभाव पूरी दुनिया भर में पड़ रहा है, तो क्लाइमेट रेजिलिएंट क्रॉप साइंसेज और फूड सिक्योरिटी और न्यूट्रिशनल सिक्योरिटी फॉर 2047 उसको ध्यान में रखते हुए 6 पिलर्स इसमें रखे गए। यह सहित केंद्र कैबिनेट रे गुजरात सानंद रे सेमीकंडक्टर उद्योग 3,300 କୋଟି ଓ ମୁମ୍ବାଇ ଇନ୍ଦୋର 309 କିଲୋମିଟର ରେଳ ଲାଇନ୍ ପରିଯୋଜନା ପାଇଁ 18,036 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।